ନମସ୍କାର। ଆଚାର୍ଯ୍ୟ ଚାଣକ୍ୟ ନୀତି ପୁସ୍ତକରେ ଚରିତ୍ରହୀନ ସ୍ତ୍ରୀମାନଙ୍କର ଲକ୍ଷଣ କୁହାଯାଇଛି। ଯଦି ଆପଣ ଏହି ଲକ୍ଷଣକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କୁହାଯାଇଛି, ଚରିତ୍ରହୀନ ମହିଳାଙ୍କ ପରିଚୟ ତାଙ୍କର ଶରୀରର ଅଙ୍ଗକୁ ଦେଖିକରି ଜାଣିପାରିବା। ସାଙ୍ଗମାନେ, ଆମେ ଆଜି ଏଇଠି କେଉଁ ସ୍ତ୍ରୀଙ୍କୁ ଶୁଭ ବା ଅଶୁଭରେ ବିଭାଜିତ କରିବାକୁ ଚାହୁଁନାହୁଁ, ନା ଆମେ କେଉଁ ସ୍ତ୍ରୀର ସମ୍ମାନକୁ ପଦାରେ ପକାଇବାକୁ ଚାହୁଁଛୁ। ଆମେ କହୁଥିବା ଏହି କଥା ଚାଣକ୍ୟ ନୀତି ଏବଂ ଅନ୍ୟ ପୁସ୍ତକ ଏବଂ ଗ୍ରନ୍ଥରେ ଆଧାରିତ ଅଛି। ଆଚାର୍ଯ୍ୟ ଚାଣକ୍ୟ ନିଜର ପୁସ୍ତକର ଚାଣକ୍ୟ ନୀତିରେ ଚରିତ୍ରହୀନ ମହିଳାଙ୍କ ବିଷୟରେ କେତେକ କଥା କହିଛନ୍ତି। ଏହାକୁ ଜାଣିକରି ଆପଣ କୌଣସି ଚରିତ୍ରହୀନ ସ୍ତ୍ରୀର ପରିଚୟ ବିନା କିଛି ବାଧାରେ ଜାଣିପାରିବେ। ଚାଣକ୍ୟ ନୀତି ଅନୁସାରେ ଯେଉଁ ମହିଳାଙ୍କ ବେକ ଛୋଟ ହୋଇଥାଏ, ସେ କେବେ ବି ନିଜର ଜୀବନର ନିର୍ଣ୍ଣୟ ନିଜେ ନେଇପାରିନଥାନ୍ତି। ଏହି ମହିଳା ସଦାବେଳେ ଛୋଟ ଛୋଟ କାମ ପାଇଁ ବି ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତି ପୁସ୍ତକରେ ବହୁତ ସବୁ ଏମିତି ପରିସ୍ଥିତି ବିଷୟରେ କହିଛନ୍ତି, ଯାହା ନା କେବଳ ପୂର୍ବ ସମୟରେ ସାମ୍ନାକୁ ଆସୁଥିଲା ଏହା ନୁହେଁ, ଏବେ ସମୟରେ ବି ଏହା ଦେଖାଯାଉଛି। ଚାଣକ୍ୟ ପଣ୍ଡିତଙ୍କ ଅନୁସାରେ କିଛି ଏମିତି କଥା ଅଛି, ଯାହାକୁ ଜାଣିକରି ଆପଣ ଚରିତ୍ରହୀନ ମହିଳାଙ୍କ ଜାଲରେ ଫସିବାରୁ ବଞ୍ଚିପାରିବେ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଚରିତ୍ରହୀନ ମହିଳାଙ୍କ ସୌଭାଗ୍ୟ ଏବଂ ତାଙ୍କର ବିଚାର କେମିତି ହୋଇଥାଏ। ଚରିତ୍ରହୀନ ମହିଳାଙ୍କ ସୌଭାଗ୍ୟ ଏବଂ ତାଙ୍କର ବିଚାର ବିଷୟରେ କେମିତି ଜାଣିପାରିବା? ବନ୍ଧୁଗଣ, ଏମିତିରେ ତ ପ୍ରକୃତି ସ୍ତ୍ରୀର ଭିତରେ କୋମଳତା, ସୁନ୍ଦରତା, ମମତାର ଭାବ ଭରିଛନ୍ତି। ଏହି ସବୁ ଭାବନା ସବୁ ମହିଳାଙ୍କ ଭିତରେ ସମାନ ଭାବେ ଦେଖାଯାଇଥାଏ। କିନ୍ତୁ ଯେଉଁ ପ୍ରକାର ହାତର ପାଞ୍ଚ ଆଙ୍ଗୁଳି ସମାନ ହୋଇନଥାଏ, ସେହି ପ୍ରକାର ସବୁ ସ୍ତ୍ରୀ ମମତାର ସ୍ଥିତି ହୋଇଥିବେ, ଏହା କେମିତି ଜାଣିବା? ସାଙ୍ଗମାନେ, ଆମର ସମାଜରେ ସ୍ତ୍ରୀଙ୍କୁ ପରିବାରରେ ଇଜ୍ଜତ ମନାଯାଇଛି। ଏମିତି ମଧ୍ୟ କୁହାଯାଇଛି, ସ୍ତ୍ରୀମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି, ସେ ନିଜର ପରିବାର, ନିଜର କୂଳର ନାମକୁ ତଳେ ପକାଇବେ ନାହିଁ। ଏହି ପ୍ରକାର କିଛି ମହିଳା ଏମିତି ଅଛନ୍ତି, ସେ ନିଜର କୂଳର ସମ୍ମାନ ପାଇଁ କିଛି ବି କରିପାରିଥାନ୍ତି। ଏହି ପ୍ରକାର ମହିଳା ନିଜର କୂଳର ଲାଜ ବଞ୍ଚାଇବା ପାଇଁ ଲାଗି ରହିଥାନ୍ତି ଏବଂ ସଦାବେଳେ ନିଜର ଆଚରଣ ପବିତ୍ର ରଖିଥାନ୍ତି। ଏବଂ କିଛି ସ୍ତ୍ରୀ ଏମିତି ମଧ୍ୟ ହୋଇଥାନ୍ତି, ସେ ନିଜର କର୍ମ ଦ୍ୱାରା ନିଜର କୂଳକୁ ନାଶ କରିଦେଇଥାନ୍ତି। ଏମିତି ସ୍ତ୍ରୀଙ୍କ ଭିତରେ ସ୍ୱୟଂ ଶକ୍ତି କିଛି ବି ନଥାଏ ଏବଂ ସେ କେବେ ବି ନିଜର ପତିଙ୍କୁ ବୁଝିପାରିନଥାନ୍ତି। ତାଙ୍କର କିଛି ମିଠା କଥାକୁ କିଛି ଲୋକ ତାଙ୍କର ପ୍ରେମ ଭାବି ନେଇଥାନ୍ତି। କିନ୍ତୁ ଏହା ପୂର୍ବରୁ ସାବଧାନ ହେବା ଉଚିତ, କାହିଁକି ନା ଏମିତି ସ୍ତ୍ରୀ କାହାର ବି ଜୀବନ ନର୍କ ବନାଇ ଦେଇଥାନ୍ତି। ଏହି ପ୍ରକାର କିଛି ପୁରୁଷ ବି ଏମିତି ହୋଇଥାନ୍ତି ଏବଂ ସ୍ତ୍ରୀମାନଙ୍କୁ ବି ତାଙ୍କଠାରୁ ବଞ୍ଚିକି ରହିବା ଉଚିତ। ଏବଂ ଯଦି କେଉଁ ମହିଳାଙ୍କ ପେଟ ମାଠିଆ ଆକାରର ହୋଇଥାଏ, ସେ ଦରିଦ୍ର ହେବାର ସଂକେତ ହୋଇଥାଏ। କିନ୍ତୁ ଏମିତି ହେବା ନିଶ୍ଚିନ୍ତ ନୁହେଁ, କିନ୍ତୁ ଶାସ୍ତ୍ର ଅନୁସାରେ ଏହି ପ୍ରକାର ମହିଳା ଖରାପ କିସ୍ମତ ବାଲା ହୋଇଥାନ୍ତି। ସାଙ୍ଗମାନେ, ସ୍ତ୍ରୀଙ୍କ ଶରୀରରେ ଏବଂ ଚେହେରାରେ କିଛି ଏମିତି ଲକ୍ଷଣ ରହିଥାଏ, ଯାହା ତାଙ୍କର ଭାଗ୍ୟ ଏବଂ ଚରିତ୍ର ବିଷୟରେ କହିଥାଏ। ତ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆଜିର ବିଚାରରେ ଆପଣଙ୍କୁ ଏହି ବିଷୟରେ କହିବୁ, ଯେଉଁ ମହିଳାଙ୍କ ବେକ ଅଧିକ ଲମ୍ବ ହୋଇଥାଏ, ମାନେ ଚାରି ଆଙ୍ଗୁଳିରୁ ଅଧିକ ହୋଇଥାଏ, ସେ ତାଙ୍କର କୂଳର ନାଶର କାରଣ ହୋଇଥାନ୍ତି। ଏହି ମହିଳାଙ୍କ ବିଶେଷତା ଏହା ଅଟେ, ତାଙ୍କର ସ୍ୱଭାବ ଅଧିକରୁ ଅଧିକ ରାଗ ଏବଂ ଗୁରୁର ହୋଇଥାଏ। ଯେଉଁ ମହିଳା ହସିବା ସମୟରେ ତାଙ୍କର ଗାଲରେ ଡିମ୍ପଲ ପଡ଼ିଥାଏ, ତାଙ୍କର ଚରିତ୍ର ଭଲ ହୋଇନଥାଏ। ଏମିତି ମହିଳା ଯାହାଙ୍କ ପାଦର କୌଣସି ଏକ ଅଙ୍ଗୁଳି ଭୂମିରେ ଲାଗିନଥାଏ ଏବଂ ପାଦର ଆଙ୍ଗୁଳି ଲମ୍ବା ହୋଇଥାଏ, ଏମିତି ମହିଳାଙ୍କ ଚରିତ୍ର ସ୍ଥିର ହୋଇନଥାଏ ଏବଂ ପରିସ୍ଥିତି ସମୟରେ ତାଙ୍କୁ ବଦଳିବାରେ ଡେରି ହୋଇନଥାଏ। ଏମିତି ସ୍ତ୍ରୀଙ୍କୁ ଦୁର୍ଭାଗ୍ୟଶାଳୀ ମନାଯାଇଥାଏ ଏବଂ ଏହି ପ୍ରକାର ମହିଳାଙ୍କୁ ଚିହ୍ନିବା ବିଲକୁଲ ଅସମ୍ଭବ ଅଟେ, ଯେ ପର୍ଯ୍ୟନ୍ତ ତାଙ୍କଠାରୁ ଧୋକା ନ ମିଳିଛି। କିନ୍ତୁ ଭାରତର ପ୍ରସିଦ୍ଧ ପୁସ୍ତକ ଚାଣକ୍ୟ ନୀତି ଅନୁସାରେ କେତେକ ଏମିତି ତରିକା ରହିଛି, ଯାହାଦ୍ୱାରା ସ୍ତ୍ରୀଙ୍କ ଚେହେରା ଦେଖିକରି ତାଙ୍କର ସ୍ୱଭାବ ଜଣା ପଡ଼ିଯାଇଥାଏ। ଚାଣକ୍ୟ ନୀତି ଅନୁସାରେ ଯେଉଁ ମହିଳା ନିଜର କଥା ଉପରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ, ସେ ନିଜର ପରିବାରର ସର୍ବନାଶ କରିଦେଇଥାନ୍ତି। ଏମିତି ସ୍ତ୍ରୀ ଏହି ଶ୍ରେଣୀରେ ଆସିଥାନ୍ତି, ଯେଉଁ ସ୍ତ୍ରୀମାନଙ୍କ ଭିତରେ ଶୁଣିବାର କ୍ଷମତା ରହିନଥାଏ, ସେ ତୁରନ୍ତ ଜବାବ ଦେଇ ଦେଇଥାନ୍ତି। ସେଥିପାଇଁ ଏମିତି ପ୍ରକାର ମହିଳା ଘରରେ କଳି ସୃଷ୍ଟି କରିଥାନ୍ତି। ଯେଉଁ ସ୍ତ୍ରୀ ସଦାବେଳେ ଧନର ପଛରେ ପଡ଼ିଥାଏ, ଏବଂ ତାହା ବ୍ୟତୀତ ଅନ୍ୟ କୌଣସି କଥାକୁ ଧ୍ୟାନ ଦିଅ ନାହିଁ। ତ ସାଙ୍ଗମାନେ, ପୁରୁଷମାନଙ୍କୁ ବୁଝିଯିବା ଉଚିତ ସେ ସ୍ତ୍ରୀ ଲାଲଚି ଅଟେ ଏବଂ ତାଙ୍କଠାରୁ ସାବଧାନ ରହିବା ଉଚିତ। ମୁଁ ଆପଣଙ୍କୁ ଏହା ପୂର୍ବରୁ ବି କହିଛି, ସ୍ତ୍ରୀଙ୍କ ଚରିତ୍ର ବିଷୟରେ ତାଙ୍କର ସ୍ୱଭାବକୁ ଦେଖିକରି ଜାଣିବା। ଏହି ବିଷୟରେ ଭାରତରେ ଏକ ବଡ଼ ପୁସ୍ତକ ପ୍ରଚଳିତ ଅଛି, ଯାହାର ନାମ ହେଉଛି ଚାଣକ୍ୟ ନୀତି। ଚାଣକ୍ୟ ନୀତି ଅନୁସାରେ ଏମିତି ବହୁତ ସାରା ତରିକା ରହିଛି, ମହିଳାମାନଙ୍କ ଭାବ ଏବଂ କଥା କହିବା ଦ୍ୱାରା ତାଙ୍କର ଚରିତ୍ର ବିଷୟରେ ଜାଣିପାରିବା। ଯେଉଁ ମହିଳାଙ୍କ ଆଖି ତେଢ଼ା ହୋଇଥାଏ, ତାଙ୍କ ବିଷୟରେ କୁହାଯାଇଛି ଏହି ମହିଳା ନିଜେ ଏବଂ ନିଜର ବୁଦ୍ଧିକୁ ନିଜର ସନ୍ତୁଳନ ରଖିପାରନ୍ତି ନାହିଁ। ଏମିତି ମହିଳା ଅଧିକ କ୍ରୋଧୀ ହୋଇଥାନ୍ତି ଏବଂ ତାଙ୍କ ଉପରେ ନିୟନ୍ତ୍ରଣ ସ୍ଥାପନ କରିବା କଷ୍ଟକର ଅଟେ। ଏହା ମଧ୍ୟ କୁହାଯାଇଛି ତାଙ୍କର ଚରିତ୍ର ଉପରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ସାଙ୍ଗମାନେ, ଏହା ମଧ୍ୟ କୁହାଯାଇଛି ଯେଉଁ ମହିଳାଙ୍କ ଗୋଡ଼ର ପଛପଟ ଅଧିକ ମୋଟା ଏବଂ ଉଠି କରିଥିବ, ଏମିତି ମହିଳା ଘର ପାଇଁ ଅଶୁଭ ହୋଇଥାନ୍ତି। ଏହା ବ୍ୟତୀତ ତାଙ୍କର ଚରିତ୍ର ଏବଂ ସ୍ୱୟଂ ସେ ଜାଗାରେ ରହିନଥାଏ। ଏମିତି ମହିଳାଙ୍କ ଜୀବନରେ ବହୁତ କଷ୍ଟ ଦେଖିବାକୁ ପଡ଼ିଥାଏ। ମହିଳାଙ୍କ ଆଖି ଟିକେ ହଳଦିଆ ଏବଂ ଟିକେ ତେଢ଼ା ହୋଇଥାଏ, ତାଙ୍କର ସ୍ୱଭାବ ବହୁତ ଖରାପ ହୋଇଥାଏ। ଏହା ମଧ୍ୟ କୁହାଯାଇଛି ଯେଉଁ ମହିଳାଙ୍କ ଆଖି ଚଞ୍ଚଳ ଏବଂ ସିଲେଟ ରଙ୍ଗର ହୋଇଥାଏ, ସେ ଉତ୍ତମ ହୋଇଥାନ୍ତି। ଯେଉଁ ମହିଳାଙ୍କ ହାତରେ ଶିର ବାହାରିଥାଏ, ଏମିତି ମହିଳା ଆଜୀବନ ଦୁଃଖରେ ରହିଥାନ୍ତି। ଏମିତି ମଧ୍ୟ କୁହାଯାଇଛି ଯେଉଁ ମହିଳାଙ୍କ ହାତରେ କୌଣସି ପକ୍ଷୀ, ମାଂସାହାରୀ ପଶୁଙ୍କ ଚିହ୍ନ ଦେଖାଯାଇଥାଏ, ଏମିତି ସ୍ତ୍ରୀ ଅନ୍ୟର ଦୁଃଖର କାରଣ ହୋଇଥାନ୍ତି। ଯେଉଁ ମହିଳାଙ୍କ କାନରେ ବାଳ ରହିଥାଏ ଏବଂ ତାର ଆକାର ଆସମାନ ଭଳି ହୋଇଥାଏ, ଏମିତି ସ୍ତ୍ରୀ ଘରରେ କ୍ଲେଶର କାରଣ ହୋଇଥାନ୍ତି। ଯେଉଁ ମହିଳାର ଓଠର ଉପର ଭାଗରେ ଅଧିକ ବାଳ ରହିଥାଏ, ସେ ନିଜର ପତିଙ୍କ ପାଇଁ ହାନିକାରକ ହୋଇଥାନ୍ତି। ଚାଣକ୍ୟ କହିଛନ୍ତି ଏମିତି ପ୍ରକାର ସ୍ତ୍ରୀ ସେ ତାଙ୍କର ସଦାବେଳେ ନିଜର ଭୌତିକ ସୁଖ ପାଇଁ ଲାଗି ରହିଥାନ୍ତି। ଏଥିପାଇଁ ସେ କାହାକୁ ବି ଧୋକା ଦେଇପାରିଥାନ୍ତି। ସେଥିପାଇଁ ଏମିତି ସ୍ତ୍ରୀଙ୍କ ଠାରୁ ଦୂରରେ ରହିବା ଭଲ ଅଟେ। ଯେଉଁ ସ୍ତ୍ରୀର ଓଠର ଉପର ଭାଗରେ ଅପେକ୍ଷା ଠାରୁ ଅଧିକ ବାଳ ରହିଥାଏ ଏବଂ ଲମ୍ବା ରହିଥାଏ, ଏମିତି ସ୍ତ୍ରୀ ନିଜର ପତିଙ୍କ ପାଇଁ ଅଶୁଭ ଅଟନ୍ତି। ଯେଉଁ ମହିଳାଙ୍କ କାନରେ ଅଧିକ ବାଳ ରହିଥାଏ, ସେ ଘରରେ ଝଗଡ଼ା କରିବାର କାରଣ ହୋଇଥାନ୍ତି। ସଦାବେଳେ ଏମାନଙ୍କ ସାଥିରେ ରହୁଥିବା ଲୋକଙ୍କୁ ସଦାବେଳେ ଦୁଃଖୀ ଏବଂ ଭାବନାରେ ରଖିଥାନ୍ତି। ଏହା ମଧ୍ୟ କୁହାଯାଇଛି କଳା ମସୁଡ଼ା ହୋଇଥିବା ମହିଳାଙ୍କୁ ଅଶୁଭ ମନାଯାଇଛି। ସାଙ୍ଗମାନେ, ଏଇଠି ଆପଣଙ୍କୁ ମୁଁ କହିଦେଉଛି, ମସୁଡ଼ା ମାନେ ମହିଳାଙ୍କ ଭିତରେ ଜମା ବି ସୁନ୍ଦରତା ରହିନଥାଏ। ଏମିତି ସ୍ତ୍ରୀ ଅଧିକରୁ ଅଧିକ ଚାଲାକ ହୋଇଥାନ୍ତି। ଏମାନଙ୍କ ହୃଦୟରେ କିଛି ବି ନଥାଏ, ମୁହଁରେ ଜବାବ ଦେଇଥାନ୍ତି। ମାନେ ଏମାନଙ୍କ ଚରିତ୍ର ବେକାର ହୋଇଥାଏ। ଏହାର ମାନେ ତାଙ୍କର ଚରିତ୍ର ଠିକ୍ ହୋଇନଥାଏ। ଏହି ପ୍ରକାର ମହିଳାଙ୍କୁ କୌଣସି ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ବନାଇବାକୁ ଟାଇମ୍ ଲାଗିନଥାଏ। ଯେଉଁ ମହିଳାଙ୍କ ମଥା ଲମ୍ବା ହୋଇଥାଏ, ସେ ତାଙ୍କ ଦିଅର ପାଇଁ ଅଶୁଭ ହୋଇଥାନ୍ତି। ଯେଉଁ ମହିଳାଙ୍କ ପେଟ ଲମ୍ବା ହୋଇଥାଏ, ସେ ତାଙ୍କ ଶ୍ୱଶୁରଙ୍କ ପାଇଁ ଅଶୁଭ ହୋଇଥାନ୍ତି। ଏବଂ ଯେଉଁ ସ୍ତ୍ରୀଙ୍କ ଅଣ୍ଟାର ପଛପଟ ମୋଟା ହୋଇଥାଏ, ସେ ତାଙ୍କ ପତିଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହୋଇଥାନ୍ତି। ଏବଂ ପୁରୁଷଙ୍କ ସହ ସମ୍ବନ୍ଧ ବନାଇବା ଏମାନଙ୍କ ପ୍ରକୃତି ହୋଇଥାଏ। ଏମିତି ସ୍ତ୍ରୀ ନିଜର କାମକୁ ବହୁତ ଚାଲାଖରେ କରିଥାନ୍ତି। ଏମିତି ସ୍ତ୍ରୀଙ୍କ ପାଖରେ କେତେକ ପୁରୁଷ ପ୍ରେମୀ ରହିଥାନ୍ତି ଏବଂ ତାଙ୍କର ସୁନ୍ଦରତା ଏବଂ ମିଠା କଥାରେ ବାନ୍ଧି ରଖିଥାନ୍ତି। ଏବଂ ଏହା ବ୍ୟତୀତ ଯେଉଁ ସ୍ତ୍ରୀ ଛୋଟ ଛୋଟ କଥାରେ ଝଗଡ଼ା କରୁଥାନ୍ତି, ତାଙ୍କଠୁ ଦୂରରେ ରହିବା ଉଚିତ। ଏହା ମଧ୍ୟ କୁହାଯାଇଛି ଯେଉଁ ସ୍ତ୍ରୀଙ୍କ ପେଟ ଘୋଡ଼ା ପରି ହୋଇଥାଏ, ସେ ଗରିବ ଏବଂ ଦରିଦ୍ର ହୋଇଥାନ୍ତି। ବନ୍ଧୁଗଣ, ଯଦି ଆପଣମାନେ ଆମର କଥାରେ ସହମତ ଅଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଏମିତି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର।